ବୋହୂ ବୋହୂ ମରିଗଲୁ ନା କଣ? ସକାଳ ପହରୁ ଶୋଇ ରହିଛି, ଉଠିବାର ନା ନା। କୋଉ ଭଳିଆ ଅଳସୁଆଟାକୁ ବାହା ହେଇକି ମୋ ପୁଅ ଆଣିଲାରେ ମୋ ଜୀବନଟା ବର୍ବାଦ କରିଦେଲା। ଦେଖୁନା, ଦିନ ଆସି 2 ପହର ହେଲାଣି, ମହାରାଣୀର ନିଦ ଭାଙ୍ଗିନି। ଏଇ ବୋହୂ, ଉଠିକି ଟିକେ ଚାହା ଦବୁ ନା ନାଇଁ? ତ ଘରେ ତତେ କଣ ଶିଖେଇଛନ୍ତି? ଏମିତି ଦିନ ଅଧ ଯାକେ ଶୋଇବୁ, ଚାହା ମିଳିବନି କି ଘର କାମ ହବନି? କାଳଠୁ ମୁଁ ଅନେଇଛି ଟିକେ ଚାହା ପିଇବି, ଘରର ସବୁ କାମ ପଡିଛି, ଯା ଜଲ୍ଦି କରିବୁ। ମତେ ତ ନିଦ ଲାଗି ଯାଇଛି, ମୁଁ ଜାଣିପାରିନି। ଯାଇ ଜଲ୍ଦି ଜଲ୍ଦି କାମ ସାରିଦିଏ, ନହେଲେ ମା ପୁଣି ରାଗିବେ ମୋ ଉପରେ। ଏମିତି ଭାବି ମୁନି ସକାଳୁ ସକାଳୁ ସବୁ କାମ କରିବାକୁ ଲାଗି ପଡ଼େ। ସକାଳୁ ଉଠି ବାସନ ସବୁ ନେଇ ମାଜି ଦିଏ, ତାପରେ ଘର ଝାଡ଼ୁ କରେ। ମହାରାଣୀ ଟିକେ ଜୋରେ ହାତ ବୁଲାଅ, ନହେଲେ ଦିନ 2 ପହର ହେଇଯିବ, ଚାହା ମିଳିବ। ମୁନିର ଶାଶୁ ମୁନିକି ଜମା ଭଲ ପାଏନି। ସେ ଘରର ଯେତେ କାମ କଲେ ବି ମୁନିର ଶାଶୁ ସବୁବେଳେ ଚିଡ଼ି ଚିଡ଼ି ହୁଏ। ମୁନି ଘରର ସବୁ କାମ ସାରି ରୋଷେଇ କରିବାକୁ ଜଲ୍ଦି ରାନ୍ଧିଦିଏ, ନହେଲେ ମା ପୁଣି ଚିଡ଼ିବେ ମୋ ଉପରେ। ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ ମତେ। ସବୁ ପରେ ବି ମୁନିର ସ୍ୱାମୀ ମୁନିକୁ ଜମା ଭଲ ପାଏନି। ଯେତେବେଳେ ଦେଖିବ ସବୁବେଳେ ତା ଉପରେ ଗେରେ ଗେରେ ହେଉଥିବ, କିଛି ନା କିଛି ତାକୁ କହୁଥିବ। ମୁନି, ମା କହୁଥିଲେ ତମେ ବହୁତ ଲେଟ୍ରେ ଉଠୁଛ। ତମେ ଏତେ ଲେଟ୍ରେ ଉଠିଲେ କେମିତି ଚଳିବ? ମୋ ମାକୁ ସକାଳୁ ଉଠି ଚାହା କିଏ କରିଦେବ? କାମ କିଏ କରିବ? ତାପରେ ମୁନି ସକାଳୁ ସକାଳୁ ମାର୍କେଟ ଯାଏ ପରିବା ପାଇଁ। ସେ ମାର୍କେଟ ଏମିତି ଉଡ଼ି ଉଡ଼ିକି ଯାଏ। ଏଇଟା କିଛି ଭଲ ହଉନି ମା, ଇଏ ମୋ ଉପରେ ସବୁବେଳେ ରାଗୁଛନ୍ତି। ତାପରେ ମୁନି ପରିବା ନେଇ ଘରକୁ ଆସେ। ତାପରେ ମୁନି ତା ଶାଶୁଙ୍କୁ ଆଣି ଖାଇବା ଦିଏ, ଆଉ ତା ଶାଶୁ ମନ ଖୁସିରେ ଖାଆନ୍ତି।